ଛାତି ପିଟି କାନ୍ଦୁଛନ୍ତି ମା ବାପା, ପିଉସୀ ମାଉସୀ ସମସ୍ତେ। ଜଗା ପାଖକୁ ଯାଇଥିଲା ଧନ, ଘରକୁ ଫେରିବ ବୋଲି କହିଥିଲା, ହେଲେ ଆଉ ଫେରିଲାନି। ଦେଖିଲା ବେଳକୁ ପୁଅର ମୃତ ଶରୀର ସଂରକ୍ଷଣ ଗୃହ ଭିତରୁ ବାହାରି ଧୀରେ ଧୀରେ ଯାଉଛି ଡାକ୍ତରଖାନାର ବ୍ୟବଚ୍ଛେଦ ଗୃହକୁ। ଦୁଇ ଜଣ ମହିଳା ଟାଣି ଉଟାରି ହେଉଥାନ୍ତି ସେହି ମୃତ ଶରୀର ନିକଟକୁ ଯିବା ପାଇଁ। ଓଃ, କି କାନ୍ଦ ଗବାଳି ସେମାନଙ୍କର, ଅତି ହୃଦୟ ବିଦାରକ। ହେବନି ବା କେମିତି? 21 ବର୍ଷର ଭେଣ୍ଡିଆ ପୁଅକୁ ହରାଇଛନ୍ତି। କାନ୍ଦି କାନ୍ଦି ଚିତ୍କାର କରୁଥାନ୍ତି ପିଉସୀ ଆଉ ମାଉସୀ। ଅନେକ ଲୋକ ତାଙ୍କୁ ଭିଡ଼ି ଧରିଥାନ୍ତି, ସବୁଠାରୁ ଦୂରେଇ ନେବାକୁ ଚେଷ୍ଟା କରୁଥାନ୍ତି। ଏଣେ ବାପାଟି ନିଜ ଲୋକଙ୍କ କାନ୍ଧରେ ମଥା ରଖି ଖାଲି ଭୋ ଭୋ ହୋଇ କାନ୍ଦୁଥାନ୍ତି। ଆତ୍ମୀୟ ଲୋକେ ତାଙ୍କୁ ଧରି ବୁଝାଇବାକୁ ଚେଷ୍ଟା କରୁଥାନ୍ତି, ହେଲେ ରୋକିବା ସମ୍ଭବ ହେଉନଥାଏ। ଯେତେ କାନ୍ଦିଲେ ଆଉ ପୁଅ କ'ଣ ଫେରିବ? ସେ ପରା ଚାଲିଯାଇଛି ଅଫେରା ରାଇଜକୁ। କାଲି ମୁମ୍ବାଇ ଯାଇ ଚାକିରିରେ ଯୋଗ ଦେଇଥାନ୍ତା, ହେଲେ ତା ପୂର୍ବରୁ ଘଟିଲା ଏଭଳି ଅଘଟଣ। ମୃତ ଯୁବକଙ୍କ ନାଁ ମନୀଷ ମାନସ ପ୍ରଧାନ। ଭୁବନେଶ୍ୱର ଶ୍ୟାମପୁର ଅଞ୍ଚଳରେ ରୁହନ୍ତି। ବାପା ଜଣେ ବ୍ୟବସାୟୀ। ବାପା ମାଙ୍କର ଗୋଟିଏ ବୋଲି ପୁଅ ଆଉ ଭଉଣୀଟିଏ ଅଛି। ମନୀଷ ହୋଟେଲ ମ୍ୟାନେଜମେଣ୍ଟ ସାରି ଚାକିରି ପାଇଥିଲେ ମୁମ୍ବାଇର ଏକ ଷ୍ଟାର ହୋଟେଲରେ। ରାତି ପାଇ ସକାଳ ହେଲେ ମୁମ୍ବାଇ ଯାଇ ଚାକିରିରେ ଯୋଗ ଦେବା ପାଇଁ ସବୁ ସଜଡ଼ା ସଜଡ଼ି କରିସାରିଥିଲେ। ତେବେ ମୁମ୍ବାଇ ଯିବା ପୂର୍ବରୁ ମନୀଷ ଆଉ ଜଣେ ସାଙ୍ଗ ସହ ମିଶି ପୁରୀ ଯାଇଥିଲେ ଜଗନ୍ନାଥ ଦର୍ଶନ କରିବାକୁ, କାଳିଆ ଠାକୁରର ଆଶୀର୍ବାଦ ନେବାକୁ। ମହାପ୍ରଭୁଙ୍କ ଦର୍ଶନ ସାରି ଦୁଇ ସାଙ୍ଗ ଫେରୁଥିଲେ ବିଳମ୍ବିତ ରାତିରେ। ରାତି ପ୍ରାୟ 2:30 ପାଖାପାଖି ହେବ। ଧଉଳି ଛକ ଦୟା ବ୍ରିଜ ନିକଟରେ ଏକ ଟ୍ରକ୍ ଧକ୍କା ଦେଲା ସେମାନଙ୍କୁ। ସାଙ୍ଗଟି ଦୂରକୁ ଛିଟିକି ପଡ଼ିଲା, ହେଲେ ମନୀଷ ଟ୍ରକ୍ ଚକା ତଳେ ରହିଗଲେ। ସେଇଠି ହିଁ ଚାଲିଗଲା ଜୀବନ। ଘଟଣା କ'ଣ, ସେ କାଲି ଯାଇଥିଲା ତା ସାଙ୍ଗ ସାଙ୍ଗରେ ପୁରୀ ବୁଲିକି ରାତିରେ ଫେରୁଥିଲା। ଫେରିବା ସମୟରେ ଧଉଳି ଥାନା ଅଞ୍ଚଳର ଯୋଉ ଧଉଳି କି ନଦୀ, ସେଇଟା ଆମର ଦୟା ନଦୀର ମୁଣ୍ଡରେ, କଟକ ପଟର ଫାଷ୍ଟ ମୁଣ୍ଡରେ, ସିଏ ହଠାତ୍ ଯିବା ସମୟରେ ଟ୍ରକଟା, ଯାହା ପ୍ରତ୍ୟକ୍ଷଦର୍ଶୀ ସେଇ ସମୟରେ ଯୋଉ ନାଇଟ୍ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ସେ ପିଲାମାନେ କହୁଥିଲେ ଯେ ସେ ଟ୍ରକଟା ହଠାତ୍ ଭିତରୁ ପଶିକି ଯାଉଥିଲା, କ୍ରସ୍ କରିକି କେନାଲ ବନ୍ଧକୁ ଯିବା ପାଇଁ ଚେଷ୍ଟା କରୁଥିଲା। ଇଏ ଯାଉଛନ୍ତି, ଯେତେବେଳେ ଟ୍ରକଟା ପଶିଯାଇଛି ସେ ଯାଇକି ଟ୍ରକ ସାଙ୍ଗରେ ମାଡ଼ ହେଲା। ତେଣୁ ଟ୍ରକ୍ କ'ଣ କରିଛି, ଯେ ଠିଆ ହେଇଯାଇଥାନ୍ତା ଠିକ ହେଇଥାନ୍ତା, ସେ ଅଧିକ ସ୍ପିଡ କରି ଚାଲିଗଲା। ଚାଲିଯିବା ଦ୍ୱାରା ଆ ଉପରେ ଚକା ଚଢିଗଲା ହେଲା। ପ୍ରତ୍ୟକ୍ଷଦର୍ଶୀ ମାନେ, ସେ ଯୋଉ ପିଲାମାନେ ଥିଲେ, ଦୌଡ଼ା ଦୌଡ଼ିକି ଆସିକି ତାକୁ ସେଠୁ ଡ୍ରାଇଭରକୁ ଯେତେବେଳେ ଦେଲେ, ଡ୍ରାଇଭର ହେଲ୍ପରେ ପଳେଇଲେ। କେବଳ ଆଜ୍ଞା ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଏବଂ ବୋଧେ ଡ୍ରିଙ୍କ କରିଥିଲେ ଯାହା ଲୋକମାନେ କହୁଛନ୍ତି, ସେ ପଡ଼ି ପଡ଼ିକା ଯାଇଛି, ତାରି ଯୋଗୁଁ ଆଜି ଏଭଳିଆ ଦୁର୍ଘଟଣା ଘଟିଲା। ପୋଲିସ ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ଆଣିଲା, ଆଉ ଟ୍ରକ୍କୁ ଜବତ କରି ତଦନ୍ତ କରିଛି। ତେବେ କି ଦୋଷ କରିଥିଲେ ମନୀଷଙ୍କ ବାପା ମା? କାହିଁକି ତାଙ୍କୁ ଏଭଳି ଦୁଃଖ ଦେଲେ ପ୍ରଭୁ? ନାଇଁ, ଏଥିପାଇଁ ତ ମୁଁ ଭାବିଛି, କାରଣ ପୁତୁରା ଆମର ସେଇଭଳି ପିଲା, ଯିଏକି ସେ ପୁରୀ ଦର୍ଶନ କରିକି ଆସିଥିଲା। କାଲି ଆସନ୍ତା କାଲି ସେ ଯାଇଥାନ୍ତା ବମ୍ବେ ତାର ଚାକିରି କି। ତେଣୁ ସେ ସେଇ ସମୟରେ କେବଳ ଡ୍ରାଇଭରଙ୍କର ଯୋଉ ମଦ ପିକ୍ ଡ୍ରିଙ୍କ କରିକି ରାତିରେ ଚଲେଇବା ଏବଂ ସଚେତନ ନ ହବା ତାଙ୍କର ଚାଳନା ପ୍ରତି, ଏସବୁ ହଉଛି ସେଥିପାଇଁ ଦାୟୀ ଦେବି କେବଳ ଗାଡିର ଚାଳକକୁ। କିଏ? ନା ପୁଅକୁ ମୋର 21 ବର୍ଷ, ଷ୍ଟୁଡେଣ୍ଟ। ସିଏ ଚାକିରି করে ଯାଇଥାନ୍ତା, ଆପଏଣ୍ଟମେଣ୍ଟ ହେଲା, ହୋଟେଲ ମ୍ୟାନେଜମେଣ୍ଟ କରିଥିଲା, କମ୍ପ୍ଲିଟ୍ ହେଇଛି, ଯାଇଥାନ୍ତା। କାଲି ଯାହା ସେମାନେ ସେ ପ୍ରତ୍ୟକ୍ଷଦର୍ଶୀ ପିଲାମାନେ କହୁଥିଲେ, ଆମେ ଯାଇଥିଲୁ ଧଉଳି ଥାନାକୁ, ରାତି 2:15ରେ ହେଇଛି ବୋଲି ସେମାନେ କହିଲେ। ସେ ଦି ସାଙ୍ଗ ଯାଇଥିଲେ ସ୍କୁଟିରେ, ଯେହେତୁ କାଲି ସେ ବମ୍ବେ ପଳେଇବ, ଯାଇଥିଲା ଜଗନ୍ନାଥ ଦର୍ଶନ କରିକି ଫେରିକି ସେ ତାର ବମ୍ବେ ଯିବ। ସାଙ୍ଗ ବି ମାନେ ହାଫ୍ ଏଞ୍ଜୋର୍ଡ ହେଇଯାଇଛି, ସୁସ୍ଥ ଅଛି, କିନ୍ତୁ ଭଲ ଅଛି, ଭଲ ହେଇଯିବ। ତା ମୁଣ୍ଡରେ ମାଡ଼ ହେଇଛି, ସିଭିୟର ମାଡ଼ ହେଇଛି। ଥାନା ଆମକୁ ଏଫଆଇଆର କରୁଛୁ ସେ ଟ୍ରକ୍ ବିରୁଦ୍ଧରେ, କାରଣ ସେ ମାଲିକ ସେଇଭଳିଆ ଡ୍ରାଇଭର, ମଦୁଆ ଡ୍ରାଇଭର ରଖିକି ଯୋଉ ଦ୍ରୁତ ଗାଡି, ଲୋକ ଯାହା କହିବା କଥା, ଦ୍ରୁତ ଗାଡିରେ ସେ ଚଲେଇଛି ଏବଂ ଏମାନେ ହର୍ନ ମାରୁଛନ୍ତି ଯିବା ପାଇଁ, ସେ ହଠାତ୍ ପଶି ଯାଉଛି। ଆମ ରାଜ୍ୟ ଓଡ଼ିଶାରେ ଦୁର୍ଘଟଣା ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସେହିଭଳି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବି ଅଧିକ। ଅସାବଧାନତା, ଦ୍ରୁତ ଗତି ଆଦି ଅନେକ କାରଣ ରହିଛି ଦୁର୍ଘଟଣା ପାଇଁ। ହେଲେ ଏଥିରେ ଉଜୁଡ଼ି ଯାଉଛି ସଂସାର। ପୁଅ ଚାକିରି ପାଇଛି ବୋଲି ଖୁସିରେ ଅନେକ ସ୍ୱପ୍ନ ଦେଖିଥିବା ମନୀଷଙ୍କ ବାପା ମା ପୁଅକୁ ହରାଇ ଏବେ ଭୀଷଣ କଷ୍ଟରେ ଅଛନ୍ତି। ଆଖିରୁ ଲୁହ ଶୁଖୁନି। ସେ କଷ୍ଟରେ କେହି ଭାଗ ନେଇପାରିବେ ନାହିଁ। ତଥାପି ସେମାନେ ମନେ ମନେ ପଚାରୁଛନ୍ତି ସେଇ କାଳିଆ ଠାକୁରକୁ, ପୁଅ ଆମର କି ଦୋଷ କରିଥିଲା?
ତୋ ଦର୍ଶନ ପରେ ତୋର ଆଶୀର୍ବାଦ ନେଇ ଫେରିଲା ପରେ ଏମିତି ଅଘଟଣ ଘଟିଲା କାହିଁକି? ଯାହାର ଉତ୍ତର କାହା ପାଖରେ ନାହିଁ। କାରଣ ଜନ୍ମ ମୃତ୍ୟୁର ନିୟନ୍ତାକୁ ଦେଖିଛି ବା କିଏ, ପାଇଛି ବା କିଏ? ସେଥିଲାଗି ତ ମନୀଷ ଆଜି ମୁମ୍ବାଇକୁ ଚାକିରି କରିଯିବା ବଦଳରେ ଗଲେ ଶ୍ମଶାନକୁ, ଜୁଇରେ ଜଳିଗଲେ, ଯେଉଁଠି ସବୁକିଛି ଶେଷ ହୋଇଯାଏ, ସବୁକିଛିର ଅନ୍ତ ସେଇ ଜାଗାରେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।